ଭାରତ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅଗଣିତ ଓଡ଼ିଶାବାସୀ ନିଜର ଅଧିକାର ବିଷୟରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଜାଣିପାରୁନଥିବାରୁ ଅନେକ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦୈନନ୍ଦିନ ଜୀବନରେ ପୋଲିସ ପ୍ରଶାସନ ରାଜନୈତିକ ଦଳ ଅନେକ ସରକାରୀ ସଂସ୍ଥା ପକ୍ଷରୁ ହଇରାଣ ହେଉଥିବା ବେଳେ ମନେ ହୁଏ ଇଂରେଜ ଶାସନ ଓ ଅଧୁନା ସରକାର ଶାସନ ଭିତରେ କିଛି ଫରକ ନାହିଁ। ଏଣୁ ଏ ସମସ୍ତ ଅସୁବିଧାରୁ ଉଦ୍ଧାର କରିବା ପାଇଁ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷଣ ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ମିନକେତନ ପଟ୍ଟନାୟକ ଓଡ଼ିଶାର 314 ବ୍ଲକରେ କାର୍ଯ୍ୟାଳୟମାନ ଖୋଲି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାବାସୀଙ୍କ ଦୁଃଖରେ ଅତ୍ୟନ୍ତ ଦୁଃଖିତ ହୋଇଥିବା ବିଷୟ ପ୍ରକାଶ କରିଥିଲେ। ରାଜ୍ୟର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ର, ଏଚ୍ଆର୍ଡି ଓଡ଼ିଶାର ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ, ଏଚ୍ଆର୍ଡି ରାଜ୍ୟ ମହିଳା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁବାସିନ ବଳ, ଏଚ୍ଆର୍ଡି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଗିରିଧାରୀ ପ୍ରସାଦ ନାୟକ ପ୍ରମୁଖ ଯୋଗଦେବା ସହ ଯାଜପୁର ଏଚ୍ଆର୍ଡିର ଅଫିସର ଗଣଙ୍କ ସହ ଅନ୍ୟାନ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ। ଡେପୁଟି ଚେୟାରମ୍ୟାନ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସଶସ୍ତ୍ର ନ୍ୟୁଜ।